ପିଲାମାନେ ଆମେ ଜୁନିୟର ମେରିଟ୍ ସ୍କଲାରସିପ୍ କ'ଣ ଦେଖିବା, ସ୍କଲାରସିପ୍ ପୋର୍ଟାଲକୁ ଯିବା। ସ୍କଲାରସିପ୍ ପୋର୍ଟାଲର ଓଡ଼ିଶା ସ୍କଲାରସିପ୍ ପୋର୍ଟାଲ, ଯେଉଁଟାକି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଲେଖିଲେ ଆସିଯିବ, ଏଇଟାକୁ ଦେଖନ୍ତୁ। ଏଇଟାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ଦେଖିବା ଏଇ ତଳକୁ ତଳକୁ ଆନାଉନ୍ସମେଣ୍ଟ ଗୁଡ଼ିକ ଦେଖିବା, ଠିକ୍ ଅଛି। ଭିୟୁ ଅଲ୍କୁ ଯିବା। ଭିୟୁ ଅଲ୍କୁ ଗଲା ପରେ ଏଠି ଯେଉଁ ଓପେନ୍ ପୋର୍ଟାଲ ଅଫ୍ ଜୁନିୟର ମେରିଟ୍ କ୍ଲାସ୍ ମେରିଟ୍ ସ୍କଲାରସିପ୍, ଯେଉଁଟାକି ଜୁନିୟର ମେରିଟ୍ ସ୍କଲାରସିପ୍ 11-12 ପାଇଁ, ତାକୁ କ୍ଲିକ୍ କରିବା। ଦେଖନ୍ତୁ ଏଠି କ'ଣ ଲେଖା ହେଇଛି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଇଜ୍ ନାଓ ଇନ୍ଭାଇଟିଂ ଅନ୍ଲାଇନ୍ ଆପ୍ଲିକେସନ୍ ଅଫ୍ ଜୁନିୟର ମେରିଟ୍ ସ୍କଲାରସିପ୍, ଯେଉଁଟାକି 2023-24 ପାଇଁ, କ୍ଲାସ୍ 11 ଆଉ 12 ପାଇଁ, ଅର୍ଥାତ୍ +2 ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ପାଇଁ। ଏଲିଜିବଲ୍ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ରିନ୍ୟୁଆଲ୍ ଯାହାର ଅଛି ଆପ୍ଲାଏ କରିପାରିବେ, ଜେନେରାଲ୍ ମାନେ ଆପ୍ଲାଏ କରିପାରିବେ, ST, SC, OBC, SCBC ସମସ୍ତଙ୍କ ପାଇଁ ଏଇଟା ଜୁନିୟର ମେରିଟ୍ ସ୍କଲାରସିପ୍। ଷ୍ଟୁଡେଣ୍ଟସ୍ ଆର୍ ରିକ୍ୱେଷ୍ଟେଡ୍ ଟୁ ରେଜିଷ୍ଟର ଆଣ୍ଡ ଆପ୍ଲାଏ ଫର୍ ସ୍କଲାରସିପ୍ ବାଇ 15/11/2023, ମାନେ 15 ନଭେମ୍ବର, 15 ନଭେମ୍ବର ପର୍ଯ୍ୟନ୍ତ ଏଇଟା ଓପେନ୍ ହେଇକି ଅଛି, ତେଣୁ ସମସ୍ତେ ଆପ୍ଲାଏ କରିପାରିବେ। ଦେଖିଦେବା ଏ ଯେଉଁ ଡାଉନଲୋଡ଼େଡ଼ ଆମର କ'ଣ ନୋଟିସ୍ଟି, ଓକେ, ତ ନୋଟିସ୍ଟି ହେଇଛି, ସେଇଟା ଆରମ୍ଭ ହୋଇଯାଇଛି ଜୁନିୟର ମେରିଟ୍ ସ୍କଲାରସିପ୍ 23-24, ନାଇଁ କି। ତ କ୍ଲାସ୍ 11th ଆପ୍ଲାଏ କରିପାରିବେ ଫ୍ରେଶ୍, ଏବଂ କ୍ଲାସ୍ 12th ମଧ୍ୟ ରିନ୍ୟୁଆଲ୍ ପାଇଁ ଆପ୍ଲାଏ କରିପାରିବେ। କ'ଣ ଅଛି ରୁଲ୍ସ, କ'ଣ ଅଛି ନା, 10,000 ମେରିଟୋରିଅସ୍ ଷ୍ଟୁଡେଣ୍ଟ, 10,000 ପିଲାଙ୍କୁ ଦିଆଯିବ ଏ ସ୍କଲାରସିପ୍, ଠିକ୍ ଅଛି, 10,000 ପିଲାଙ୍କୁ। ଆଉ ଷ୍ଟୁଡେଣ୍ଟ ଯେଉଁମାନଙ୍କର 60% ମାର୍କ ଅଛି, 60% ମାର୍କ ଅଛି 10th ବୋର୍ଡ଼ ଏକ୍ଜାମ୍ରେ, ତେଣୁ 60% ମାର୍କ ଅଛି 10th ବୋର୍ଡ଼ ଏକ୍ଜାମ୍ରେ, ସେମାନଙ୍କୁ ଏ ସ୍କଲାରସିପ୍, ସମସ୍ତଙ୍କୁ ସମସ୍ତଙ୍କୁ ଏସ୍ଟି ଏସ୍ସି ଓବିସି ଜେନେରାଲ୍ ସମସ୍ତଙ୍କୁ, ଆଉ ତାଙ୍କର ବାପାଙ୍କ ଇନକମ୍ 6 ଲକ୍ଷରୁ ଅଧିକ ହେଉନଥିବ ବାର୍ଷିକ ଇନକମ୍। ତେଣୁ ଏଇଟା ଆରମ୍ଭ ହୋଇଯାଇଛି 5/10/2023 ଆରମ୍ଭ ହୋଇଯାଇଛି ଆପ୍ଲାଏ କରିବାର। ତୁମେ ଯଦି ଆପ୍ଲାଏ କରିନ, ଆପ୍ଲାଏ କରିଦିଅ 15/11/2023 ପର୍ଯ୍ୟନ୍ତ, ଓକେ। ଓପନିଂ ଆଣ୍ଡ ଲାଷ୍ଟ ଡେଟ୍ ଅଫ୍ ଅନ୍ଲାଇନ୍ ଆପ୍ଲିକେସନ୍ ଅଫ୍ ଷ୍ଟୁଡେଣ୍ଟସ୍ ଫ୍ରେଶ୍ ବୋଥ୍ ସାମ୍ସ ଆଣ୍ଡ ନନ୍ ସାମ୍ସ, ତେଣୁ ଏଇଠି ସ୍କଲାରସିପ୍ ଓଡ଼ିଶା .gov.in ଯାଇକି ଆପ୍ଲାଏ କରିବ, କୌଣସି କମ୍ପ୍ୟୁଟର ସେଣ୍ଟରରେ ଯାଇକି ଆପ୍ଲାଏ କରିବ, ନହେଲେ ନାହିଁ ତୁମ କଲେଜର ଯିଏ କଲେଜର କମ୍ପ୍ୟୁଟର ଯିଏ ବୁଝନ୍ତି ତାଙ୍କ ସହିତ ଆଲୋଚନା କରିବ। ଓପନିଂ ଅଫ୍ ଲାଷ୍ଟ ଡେଟ୍ ଅଫ୍ ଭ୍ୟାଲିଡ଼ିଟି ଅଫ୍ ଷ୍ଟୁଡେଣ୍ଟସ୍ ରେକର୍ଡ ବାଇ ପ୍ରିନ୍ସିପାଲ୍ ହେଡ୍ ଅଫ୍ ଦ ଇନଷ୍ଟିଚ୍ୟୁସନ୍, ତାପରେ ଆପ୍ଲାଏ କଲା ପରେ ବାହାରେ ଆପ୍ଲାଏ କର କି ଭିତରେ ମାନେ କଲେଜରେ ଆପ୍ଲାଏ କର, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ କଲେଜ ଭ୍ୟାଲିଡ଼େଟ୍ କରିବ, କଲେଜ ପ୍ରିନ୍ସିପାଲ ହେଡ୍ ଅଫ୍ ଦ ଇନଷ୍ଟିଚ୍ୟୁସନ୍। 5/10/2011 ଭିତରେ ଆପ୍ଲାଏ କଲେ ଭ୍ୟାଲିଡ଼େଟ୍ କରିବେ। ୟୁ ଆର୍ ଦେୟାର ଫୋର୍ ରିକ୍ୱେଷ୍ଟେଡ୍ ଟୁ ଗୋ ଥ୍ରୁ ଦ ଆଟାଚଡ୍ ଗାଇଡ଼ଲାଇନ୍ସ ଆଣ୍ଡ ୱାଇଡ଼ଲି ସର୍କୁଲେଟ୍ ଏମଙ୍ଗ ଦ ଷ୍ଟୁଡେଣ୍ଟସ୍, ଓକେ, ତେଣୁ ୱାଇଡ଼ଲି ସର୍କୁଲେଟ୍ କରାଯାଉ। ତେଣୁ ଏଇଟା କୁହାହେଇଛି ନା, ଫର୍ଦର ୟୁ ଆର୍ ଅଲସୋ ରିକ୍ୱେଷ୍ଟେଡ୍ ଟୁ ଭ୍ୟାଲିଡ଼େଟ୍ ଦ ରିନ୍ୟୁଆଲ୍ କ୍ଲାସେସ୍ ଅଫ୍ କ୍ଲାସ୍ 12th ଷ୍ଟୁଡେଣ୍ଟସ୍ ପେଣ୍ଡିଂ ଇନଷ୍ଟିଚ୍ୟୁସନ୍ସ 31 ଅକ୍ଟୋବର ତକ ଭ୍ୟାଲିଡ଼େଟ୍ କରିବା ପାଇଁ କ୍ଲାସ୍ 12th ର। ତେଣୁ ଏଇଟା ଡିଟେଲ୍ରେ ଆମେ ଅଛି ଜୁନିୟର ମେରିଟ୍ ସ୍କଲାରସିପ୍, ଦେଖିଦେବା ଟିକେ ଡିଟେଲ୍ରେ। ତ ଡିଟେଲ୍ରେ ଆମେ ଦେଖିବା ଏଇଠି ଅଛି କ'ଣ ନା, ଜୁନିୟର ମେରିଟ୍ ସ୍କଲାରସିପ୍ 10,000 ବଏଜ୍ ଆଉ ଗର୍ଲସ୍କୁ ଦିଆଯିବ, 50-50%, ବଏଜ୍ 50%କୁ ଦିଆଯିବ, ଗର୍ଲସ୍ 50% ଦିଆଯିବ। 3,000 ଟଙ୍କା ପର୍ ଇୟର୍, ପ୍ରତ୍ୟେକ ବର୍ଷ 3,000 ଟଙ୍କା ପକେଟ୍ ଖର୍ଚ୍ଚ ଦିଆଯିବ, ନାଇଁ। ତେଣୁ ଡ୍ୟୁରେସନ୍ ଅଫ୍ ସ୍କଲାରସିପ୍ 2 ଇୟର୍ସ, 2 ବର୍ଷ ଧରି ଦିଆଯିବ। ଷ୍ଟୁଡେଣ୍ଟସ୍ କ୍ଲାସ୍ 11th ଆଉ 12th ଏଲିଜିବୁଲ୍, କ୍ଲାସ୍ 11th ଫ୍ରେଶ୍ ଆପ୍ଲାଏ କରିବେ, 12th ରିନ୍ୟୁଆଲ୍ କରିବେ। ଷ୍ଟୁଡେଣ୍ଟ ମଷ୍ଟ ବି ଏ ପରମାନେଣ୍ଟ ରେସିଡେଣ୍ଟ ଅଫ୍ ଓଡ଼ିଶା ଷ୍ଟେଟ୍ର ରେସିଡେଣ୍ଟ ହେଇଥିବେ, ଓଡ଼ିଶା ଷ୍ଟେଟ୍ରେ ରହୁଥିବେ। ଷ୍ଟୁଡେଣ୍ଟ ମଷ୍ଟ ହେ ପାସ୍ଡ HSC ହାଇସ୍କୁଲ୍ ସାର୍ଟିଫିକେଟ୍, ଯେଉଁଟାକି ମାନେ 10th କ୍ଲାସ୍ ପାସ୍ କରିଥିବେ, 60% ମାର୍କ ରଖିଥିବେ, ଆଉ ସେ BSC ଓଡ଼ିଶା ହଉ କି CBSE ହଉ କି ICSE ହଉ, ଇକ୍ୱିଭାଲେଣ୍ଟ ବୋର୍ଡ଼ର ହେଇଥିବେ, 10+2 ପଢ଼ୁଥିବେ। ଇନକମ୍ ପ୍ୟାରେଣ୍ଟସ୍ର ଇନକମ୍ ମାନେ 6 ଲକ୍ଷରୁ କମ୍ ହେଇଥିବ। ଷ୍ଟୁଡେଣ୍ଟସ୍ ଆଲ୍ ଆପ୍ଲାଏ ଫର୍ ଜୁନିୟର ମେରିଟ୍ ସ୍କଲାରସିପ୍ ଫାର୍ଷ୍ଟ ଇୟର୍ ଅଫ୍ ଜଏନିଂ ଅଫ୍ ଦ କୋର୍ସ, ଫାର୍ଷ୍ଟ ଇୟର୍ ଜଏନିଂ ପରେ ହିଁ ଆପ୍ଲାଏ କରିପାରିବେ ଫ୍ରେଶ୍ରେ, ଆଉ କ୍ଲାସ୍ 12th ରିନ୍ୟୁଆଲ୍ ଆପ୍ଲାଏ କରିପାରିବେ। କେଉଁମାନେ ଆପ୍ଲାଏ କରିପାରିବେ ନାହିଁ, ଷ୍ଟୁଡେଣ୍ଟସ୍ ହୁଜ୍ ପାଟର୍ନାଲ୍ ମାନେ ପ୍ୟାରେଣ୍ଟାଲ ଇନକମ୍ ମାନେ ବାପା ମାଆଙ୍କର ଇନକମ୍ ଯଦି 6 ଲକ୍ଷରୁ ଅଧିକ ଥିବ ସେମାନେ ଆପ୍ଲାଏ କରିପାରିବେନି। ଷ୍ଟୁଡେଣ୍ଟ ପର୍ସୁଇଙ୍ଗ ଦେୟାର ହାୟର୍ ଷ୍ଟଡି ଥ୍ରୁ ଡିଷ୍ଟାନ୍ସ ଲର୍ଣ୍ଣିଂ, ଡିଷ୍ଟାନ୍ସ ଲର୍ଣ୍ଣିଂରେ ଯେଉଁମାନେ କରୁଥିବେ ଡିଷ୍ଟାନ୍ସ କୋର୍ସରେ ସେମାନେ ଆପ୍ଲାଏ କରିପାରିବେନି। ଷ୍ଟୁଡେଣ୍ଟସ୍ ଅଲରେଡ଼ି ଆଭେଲିଂ ସ୍କଲାରସିପ୍ ଫର୍ ପର୍ସୁଇଙ୍ଗ ଦେୟାର ଷ୍ଟଡି, ଷ୍ଟଡି ପର୍ସୁଇଂ କରିବା ପାଇଁ ଆଉ କୌଣସି ସ୍କଲାରସିପ୍ ଯଦି ଅଦର୍ସ କିମ୍ବା ଷ୍ଟେଟ୍ ଓ ସେଣ୍ଟ୍ରାଲ ସ୍କଲାରସିପ୍ ପାଉଛନ୍ତି ତାହେଲେ ଆପ୍ଲାଏ କରିପାରିବେନି। ଷ୍ଟୁଡେଣ୍ଟ ଷ୍ଟଡିଂ ଆଣ୍ଡ ଆବ୍ରୋଡ଼ ବାହାରେ ପଢ଼ୁଛନ୍ତି ତାହେଲେ ଆପ୍ଲାଏ କରିପାରିବେନି।
स्टूडेंट्स नॉन वैलिडेटेड नॉट वैलिडेटेड बाय कंसर्न प्रिंसिपल प्रिंसिपल जदि वैलिडेट न करंती ताले पाई परिबे नाही तेनो मेरिट क्राइटेरिया जोटा कि माने कहा जाए 60% नंबर रखा पड़ो ठीक अच्छे तेणु यो कथाटी आम आलोचना कलु तेणु समस्त को शेयर करें निहाती तो स्कॉलरशिप 50-50 रेसीो दि जा पुओ मान 50% झील मान 50% रेसीो दि जा माने मल्टीपुल माने अधिक आप्लिकेसन पकेबे नाही सेटा मना करा जाइछि तेणु रॉन्ग एंट्री कौन सी स्टूडेंट करिवे नाही ठीक एंट्री करिवे नाही तेणु प्रोसीडियर ऑफ डिसबर्समेंट डीबीटी अनुसार आसो डायरेक्ट बेनिफिट ट्रांसफर अर्थात तुम पासबुक को से पैसा टी आसो तेणु पासबुक निहाती माने थिबा दरकार बैंक अकाउंट मस्ट बी इन द नेम ऑफ एप्लिकेंट तुम ना रे बैंक अकाउंट थिबा दरकार आधार भी लिंक होबा दरकार ओके तेणु स्कॉलरशिप कैंसलेशन हो जब फॉल्स स्टेटमेंट दे भूल तथ्य दे नहीं कि अच्छा ड्यूरेशन ऑफ स्कॉलरशिप दुई वर्ष काल तुम पाइब 3000 टंका लेखा ठीक अच्छे 3000 टंका भी पॉकेट खर्च पाई बहुत किसी आमपाई तेणु फैमिली इनकम सर्टिफिकेट आउ मार्कशीट कौन कौन दरकार देख फैमिली इनकम सर्टिफिकेट दे 6 लाख रु कम अच्छी बोली गोटे जो सर्टिफिकेट बाहर इनकम सर्टिफिकेट देवाक पड़ो करेन्ट इयर मार्कशीट HSC मार्कशीट देवाक पड़ो कहीं कते परसेंट मार्क रखिच रेसीडेंट सर्टिफिकेट दरकार आउ बैंक अकाउंट डिटेल्स दरकार ठीक अच्छे फर्स्ट पेज ऑफ बैंक अकाउंट फर्स्ट पेज ऑफ बैंक अकाउंट ताको स्कैन करके देवाक पड़ो आधार कार्ड देवाक पड़ो आउ हायर सेकेंडरी स्कूल्स आइडेंटिटी कार्ड तुम पढ़ुच बोली कौन प्रमाण अच्छे तो आइडेंटिटी कार्ड देवाक पड़ो ठीक अच्छे आधार कार्ड ऑथेंटिकेशन इज मैंडेटोरी टू अवॉइड एनी डुप्लीकेसी तेणु आधार कार्ड मैंडेटोरी ठीक अच्छे तेणु लिस्ट ऑफ डॉक्यूमेंट्स तो मुझे कहली तथापि आउ थे ये लिखाई डोमिसाइल सर्टिफिकेट माने रोच बोली रेसीडेंशियल सर्टिफिकेट तहसीलदार देवे ठीक अच्छे एनुअल इनकम प्रूफ मध्य एडिशनल तहसीलदार कि तहसीलदार देवे रैंक कि रेवेन्यू ऑफिसर देवे आउ मार्कशीट और सर्टिफिकेट तुम HSC र किंबा BSC र CBSE र ICSE र देव तापर बैंक अकाउंट डिटेल्स तुमर फर्स्ट पेज ऑफ बैंक अकाउंट तुमको स्कैन करके देवाक पड़ो आउ हायर सेकेंडरी स्कूल पढ़ुच बोली प्लस टू पढ़ुच बोली आइडेंटिटी कार्ड भी तार स्कैन देवाक पड़ो ठीक अच्छे तो जदि आइडेंटिटी कार्ड ना तो रिसीप्ट लाइब्रेरी कार्ड कि एडमिशन रिसीप्ट एगुरा भी चलो आधार कार्ड ऑफ स्टूडेंट कंसर्न आधार कार्ड निहाती दरकार ठीक अच्छे तेणु यही सब जिनस अच्छी समस्ते जमीक जूनियर मेरिट स्कॉलरशिप अप्लाई करेंगे थैंक यू वेरी मच रही बंदी उत्कर्जन।